ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଶ୍ରୀମତୀ କାଦମ୍ବିନୀ ଖରା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଗରୁ ଜାଣିଛେ, ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟକୁ ତିନି ଗୋଟି ପାଠରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରୁ ଆମେ ପ୍ରଥମ ଏବଂ ଦ୍ୱିତୀୟ ପାଠ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିସାରିଛେ। ଆଜି ଆମେ ତୃତୀୟ ପାଠ ଭୂମିରୂପ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ପୃଥିବୀର ଅଭ୍ୟନ୍ତର, ତୃତୀୟ ପାଠ ଭୂମି ରୂପ। ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳ ଭାଗ ଦ୍ୱାରା ଗଠିତ। ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ ଓ ଜଳଭାଗକୁ ମହାସାଗର କୁହାଯାଏ। ଏହି ମହାଦେଶ ଓ ମହାସାଗର ଗୁଡ଼ିକ ହିଁ ପ୍ରଥମ ଶ୍ରେଣୀର ଭୂମିରୂପ। ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ସେହିପରି ମହାସାଗରର ଜଳରାଶି ତଳେ ମହିସୋପାନ, ମହିଢାଲୁ ଓ ମହାସାଗର ସମତଳ ଆଦି ଭୂମିରୂପ ରହିଛି। ମହାଦେଶ ଓ ମହାସାଗରର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ଏହା ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ ଓ ତ୍ରିକୋଣ ଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୁଏ। ଏଗୁଡ଼ିକ ତୃତୀୟ ଶ୍ରେଣୀର ଭୂମିରୂପ। ପିଲାମାନେ, ଏହି ଚିତ୍ରଟିକୁ ଭଲ ଭାବରେ ଦେଖ। ତୁମେ ଦେଖିପାରୁଥିବ, କିଛି ଅଂଶ ନୀଳ ରଙ୍ଗ ଏବଂ କିଛି ଅଂଶ ସବୁଜ ରଙ୍ଗ ଦେଖାଯାଉଛି। ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳ ଭାଗ ଦ୍ୱାରା ଗଠିତ। ତୁମେ ଯେଉଁ ନୀଳ ରଙ୍ଗ ଗୁଡ଼ିକ ଦେଖୁଛ, ଏଗୁଡ଼ିକ ହେଉଛି ପୃଥିବୀ ପୃଷ୍ଠର ଜଳ ଭାଗ ଏବଂ ସବୁଜ ରଙ୍ଗ ତଥା ଧଳା ରଙ୍ଗ ଯେଉଁ ଅଂଶ ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ସ୍ଥଳ ଭାଗ। ବିସ୍ତୀର୍ଣ୍ଣ ସ୍ଥଳ ଭାଗକୁ ମହାଦେଶ ଓ ଜଳଭାଗକୁ ମହାସାଗର ବୋଲି କୁହାଯାଏ। ଏହି ମହାଦେଶ ଓ ମହାସାଗର ଗୁଡ଼ିକ ପ୍ରଥମ ଶ୍ରେଣୀର ଭୂମି ରୂପ। ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ସେହିପରି ମହାସାଗରର ଜଳରାଶି ତଳେ ମହିସୋପାନ, ମହିଢାଲୁ ଓ ମହାସାଗରର ସମତଳ ଆଦି ଭୂମିରୂପ ରହିଛି। ମହାଦେଶ ଓ ମହାସାଗର ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକୁ ଦ୍ୱିତୀୟ ଶ୍ରେଣୀର ଭୂମିରୂପ ବୋଲି କୁହାଯାଏ। ଏହା ବ୍ୟତୀତ ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ ଓ ତ୍ରିକୋଣ ଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୁଏ। ଏଗୁଡ଼ିକ ତୃତୀୟ ଶ୍ରେଣୀର। ମାନେ ତୁମ ପାଇଁ କିଛି ପ୍ରଶ୍ନ ରହିଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତୁମ ନିଜ ଉତ୍ତର ଖାତାରେ ଲେଖି ରଖ। ପ୍ରଶ୍ନ ଗୁଡ଼ିକ ହେଲା: ଏକର କ, ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ଡେସ୍ କୁହାଯାଏ। ଖ, ବିସ୍ତୀର୍ଣ୍ଣ ଜଳଭାଗକୁ ଡେସ୍ କୁହାଯାଏ। 2 ନମ୍ବର ପ୍ରଶ୍ନଟି ହେଲା, ମହାଦେଶ ଓ ମହାସାଗର ଗୁଡ଼ିକ କେଉଁ ଶ୍ରେଣୀର ଭୂମିରୂପ? 3, ଦ୍ୱିତୀୟ ଶ୍ରେଣୀରେ କେଉଁ କେଉଁ ଭୂମିରୂପ ରହିଛି? ଚତୁର୍ଥ ପ୍ରଶ୍ନରେ ସ୍ତମ୍ଭ ମିଳନ ପାଇଁ ଦିଆଯାଇଛି। କ ସ୍ତମ୍ଭରେ ରହିଛି ମାଳଭୂମି, ମହିସୋପାନ, ତ୍ରିକୋଣ ଭୂମି। ଖ ସ୍ତମ୍ଭରେ ତୃତୀୟ ଶ୍ରେଣୀର ଭୂମିରୂପ, ମହାସାଗର, ମହାଦେଶ। ପିଲାମାନେ, ଆଜି ପାଇଁ ଏତିକି। ଆମେ ପର ପିରିୟଡ଼ରେ ଭୂମିରୂପକୁ ତିନି ଗୋଟି ଭାଗରେ ବିଭକ୍ତ କରିକି ତାର ଫ୍ଲୋ ଚାର୍ଟ ତିଆରି କରିବା। ଧନ୍ୟବାଦ।